ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ପାଇଁ ହ୍ୱିଲ୍ ଚେୟାରରେ ଭିନ୍ନକ୍ଷମଙ୍କ 17 କିଲୋମିଟର ଯାତ୍ରା। ଆମ୍ବୁଲାନ୍ସ ନ ମିଳିବାରୁ ସ୍ତ୍ରୀଙ୍କୁ ଟ୍ରଲିରେ ଧରି 90 କିଲୋମିଟର ଗଲେ ବୃଦ୍ଧ। ଏ ଦୁଇଟି ଦୃଶ୍ୟ ଦେଖିଲେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ସରକାର କରିଥିବା ମାଳମାଳ ଯୋଜନା କାହା ପାଇଁ? ପୁରୀ ସାକ୍ଷୀ ଗୋପାଳର କବୀର ଭୋଇ ଓ କେନ୍ଦୁଝର ଚମ୍ପୁଆ ବ୍ଲକର ଡୁଲଙ୍ଗ ଚାତମ୍ବା ସରକାରଙ୍କ ଯୋଜନା ଭିତରେ ଆସୁନାହାନ୍ତି କି? ହକ୍ ମାଗିବାରୁ ହଇରାଣ କଲା ପ୍ରଶାସନ, ଯେଉଁଥିରେ କେନ୍ଦୁଝର ଚମ୍ପୁଆ ବ୍ଲକ ବଡ଼ନଈ ଗାଁର ଡୁଲଙ୍ଗ ଚାତମ୍ବାଙ୍କୁ ଭତ୍ତା ପାଇଁ ହ୍ୱିଲ୍ ଚେୟାରରେ ଯିବାକୁ ପଡ଼ିଲା 17 କିଲୋମିଟର ରାସ୍ତା। ଭିନ୍ନକ୍ଷମ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ଠେଲି ଠେଲି ନେଲେ ସ୍ତ୍ରୀ। ଡୁଲଙ୍ଗଙ୍କର ଗୋଟିଏ ଗୋଡ଼ ଓ ହାତ ଅଚଳ। ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇଁ ପଞ୍ଚାୟତରେ ବାରମ୍ବାର ଗୁହାରି ପରେ ବି କେହି ଶୁଣିଲେନି। ବାଧ୍ୟ ହୋଇ ବିଡିଓଙ୍କୁ ଗୁହାରି କରିବାକୁ ଭିନ୍ନକ୍ଷମ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ଧରି 17 କିଲୋମିଟର ଦୂର ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ ଡୁଲୁଙ୍ଗଙ୍କ ସ୍ତ୍ରୀ। ବର୍ତ୍ତମାନ ଯିବେ କୋଉଠିକି ଯାଉଛନ୍ତି କୋଉଠିକି? ଚମ୍ପୁଆ କୋଉଠିକି ଯିବେ? ଆଚ୍ଛା, ସେଠି ଯାଇକିରି କ'ଣ କହିବେ କ'ଣ ଆପଣ? ଗରିବ ଦୁଃଖୀ ଲୋକ ଆମେ ଛୁଟା କେପା ହେଇଗଲୁ ସାର୍ ଦେଖନ୍ତୁ ବୋଲି ଆମେ କହିବୁ। ଡୁଲୁଙ୍ଗଙ୍କ ଭଳି ପୁରୀ ସାକ୍ଷୀ ଗୋପାଳର କବୀର ଭୋଇଙ୍କ କ୍ଷେତ୍ରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ତ୍ରୀଙ୍କ ଦେହ ଖରାପ ହୋଇଥିଲା। ପ୍ରଥମେ ପୁରୀ ହସ୍ପିଟାଲରେ ଦେଖାଇଥିଲେ କବୀର, ହେଲେ ଡାକ୍ତର ରକ୍ତ ଅଭାବ ଥିବା କହି ଘରକୁ ପଠାଇ ଦେଇଥିଲେ। ଆମ୍ବୁଲାନ୍ସ ବ୍ୟବସ୍ଥା ବିଷୟରେ ଜାଣିନଥିବା କବୀର ଏକ ଟ୍ରଲି ଭଡ଼ା କରି ସାକ୍ଷୀ ଗୋପାଳରୁ 90 କିଲୋମିଟର ପ୍ୟାଡେଲ ମାରି ମାରି ଆସିଥିଲେ କଟକ। ହେଲେ ଦୁର୍ଭାଗ୍ୟ, ସେଠାରେ କବୀରଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଇଞ୍ଜେକ୍ସନ ଦେଇଦେଲେ କହିଲେ ଘରକୁ ପଳେଇ ବୋଲି ଆଉ ବଡ଼ ମେଡିକାଲ ପଠାଇବା କି ଆମ୍ବୁଲାନ୍ସ ବ୍ୟବସ୍ଥା କରିବା କେହି କିଛି କଲେ ନାହିଁ। କେମିତି ଆସିଲେ ସାକ୍ଷୀ ଗୋପାଳରୁ କଟକ? ସାକ୍ଷୀ ଗୋପାଳ ଆଜ୍ଞା ଟଲିରେ ଆସିଲି ଆଉ। ନିଜ ଟଲିରେ ବସେଇକି ସ୍ତ୍ରୀଙ୍କୁ ନେଇକି ଆସିଲି ଆଜ୍ଞା। କେତେ ଦିନ ସମୟ ଲାଗିଲା? କାଲି 9ଟାରୁ ଆସିଥିଲି ଆଉ। ଆମେ ବି ସେ ଗାଁ ଗଣ୍ଡାରେ ଲୋକଙ୍କୁ କହିଲି, କେହି ବି ବାହାରିଲେନି, ଟିକେ ନିଜ ପୁତ୍ରମାନେ ବି ସେ ବାହାରିଲେନି, କହିଲେ ତୋ ଭାଜ ତୁ ନେଇକି ଯା କୁଆଡ଼େ ଯାଉଛୁ। ପ୍ରଶ୍ନ ଉଠୁଛି, କାହା ପାଇଁ ମୋ ସରକାର? କାହିଁକି କବୀରଙ୍କୁ ଆମ୍ବୁଲାନ୍ସ ବ୍ୟବସ୍ଥା ସମ୍ପର୍କରେ କହିଲେନି ପୁରୀ ହସ୍ପିଟାଲ କର୍ତ୍ତୃପକ୍ଷ? ଯଦି ସଠିକ୍ ସମୟରେ କବୀରଙ୍କ ସ୍ତ୍ରୀ ସୁକାନ୍ତିଙ୍କ ଚିକିତ୍ସା ହୋଇଥାନ୍ତା ତାହେଲେ ହୁଏତ ବଞ୍ଚି ଯାଇଥାନ୍ତା ମୂଲ୍ୟବାନ ଜୀବନ। କାହିଁକି କେନ୍ଦୁଝରରେ ଜଣେ ଭିନ୍ନକ୍ଷମଙ୍କୁ ଏ ଦଶା ଭୋଗିବାକୁ ପଡ଼ିଲା, ଯାହାର ଜବାବ ଏବେ ସୁଦ୍ଧା ପ୍ରଶାସନ ପାଖରେ ନାହିଁ? କଟକରୁ ବିଶ୍ୱଜିତ ଦାସଙ୍କ ସହ ଚମ୍ପୁଆରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।